Hello friends, welcome back my channel. ଆଜି ଆମେ ବନେଇବାକୁ ଯାଉଛେ ବ୍ରେଡ୍ ଆମ୍ଲେଟ୍। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। Let's go. Bread omelette ପାଇଁ ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ରଖିଛି। ଏବେ ଆମେ ଗ୍ୟାସରେ ପ୍ୟାନ୍କୁ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି ବ୍ରେଡ଼କୁ କାଢ଼ି ନେବି। ଆମର ଖାଇବା ପାଇଁ ଯେତିକି ଆବଶ୍ୟକ ବ୍ରେଡ଼୍ ଦରକାର, ମୁଁ ସେତିକି ବ୍ରେଡ଼୍ କାଢ଼ି ନେଇଛି। ବ୍ରେଡ଼କୁ ଆମେ ପ୍ଲେଟ୍ରେ ରଖି ଏମିତି କାଟି ନେବା। ଏମିତି କାଟିଲେ ବ୍ରେଡ଼ଟା ସୁନ୍ଦର ଦେଖାଯିବ। ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ସେଥିରେ ବ୍ରେଡ଼୍ ପକାଇ ଦେଇଛି। ମୁଁ ତ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ବଟର୍ ନେଇପାରିବେ। ମୁଁ ଏଠି ଏତିକି ସାରା ବ୍ରେଡ଼୍ କାଟି ରଖିଛି। ଏଗୁଡ଼ାକ ସବୁ ଆମେ ସେକିକି ଆମ୍ଲେଟ୍ କରିବା। ଏବେ ଆମର ବ୍ରେଡ଼୍ଟା ଭଲସେ ସେକି ହେଇସାରିଲାଣି ତେଲରେ। ଏମିତି ସବୁ ବ୍ରେଡ଼୍ ଗୁଡ଼ାକ ସେକି ରଖିଦେବା। ଏଠି ମୁଁ ଅଣ୍ଡା ନେଇଛି, ଚାରୋଟି ଅଣ୍ଡା ନେଇଛି। ଅଣ୍ଡା ଗୁଡ଼ିକ ଫଟେଇ ଆମେ ତାକୁ ମିକ୍ସ କରିଦେବା। ସବୁ ଅଣ୍ଡା ଗୁଡ଼ାକ ମୁଁ ଏଠି ଫଟେଇ ଦେଇଛି। ସେଥିରେ ଆମେ କଟା ହେଇ ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ସେଥିରେ ପକାଇ ଭଲସେ ମିକ୍ସ କରିଦେବା। ଅଣ୍ଡା ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ ଲୁଣ, ଟିକେ ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା, ତାକୁ ଭଲସେ ଫେଣ୍ଟି ଦେବା। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିବା। ଲାଷ୍ଟରେ ମୁଁ ଟିକେ ଜିରା ଆଡ଼୍ କରିଛି ଅଣ୍ଡାରେ। ଏବେ ଆମେ ଯେଉଁ ଅଣ୍ଡା ମିକ୍ସ କରି ରଖିଥିବା, ସେ ବଟର୍ ଗୁଡ଼ାକ ପ୍ୟାନ୍ରେ ଦେବା। ଅଳ୍ପ ଅଳ୍ପ ଦେଇ ଆମେ ତାକୁ ଏମିତି ଭଲସେ ଖେଳେଇ ଦେବା ପ୍ୟାନ୍ରେ। ଖେଳେଇ ସାରିଲା ପରେ ଆମେ ତା ଉପରେ ବ୍ରେଡ଼୍ ଗୁଡ଼ାକ, ଯେଉଁ ସେକି ରଖିଥିବା ବ୍ରେଡ଼୍ ଗୁଡ଼ାକ ତା ଉପରେ ଦେଇଦେବା। ବ୍ରେଡ଼୍ ଗୁଡ଼ାକ ଏମିତି ଦେଇଦେଲେ ଅଣ୍ଡାଟା ତା ସହିତ ଚିପକିକି ରହିଯିବ। ଏବେ ଆମର ପଛପଟଟା ହେଇସାରିବଣି। ଆମେ ଏବେ ତାକୁ ଲେଉଟେଇ ଦେବା। ଲେଉଟେଇ ମୁଁ ଏଠି ଲେଉଟେଇ ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ୍ଲେଟ୍। ଆମର ରେଡ଼ି ହେଇସାରିଲାଣି, ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଏ ବ୍ରେଡ଼୍ ଆମ୍ଲେଟ୍। ଏମିତି ସବୁ ଗୁଡ଼ାକ ଏମିତି ଆମେ ଆମ୍ଲେଟ୍ କରି ତାକୁ ସେକିକି ରଖିଦେବା। ଫାଇନାଲି ଆମର ଏଠି ରେଡ଼ି ହେଇସାରିଛି ବ୍ରେଡ଼୍ ଆମ୍ଲେଟ୍। ବହୁତ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ। ଏବେ ଆମେ ଚାଲନ୍ତୁ ତାକୁ କଟ୍ କରିବା। ମୁଁ ଏଠି ବ୍ରେଡ଼୍ ଗୁଡ଼ାକ ସବୁ କଟ୍ କରି ରଖିଦେଇଛି। ତା ଉପରେ ଟିକେ ଟମାଟୋ କେଚପ୍ ଦେଇ ଗାର୍ନିସିଂ କରିଛି। ବହୁତ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ବହୁତ କ୍ରିସ୍ପି ହେଇଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି। Thank you.